ଯାହାକୁ ପ୍ରେମ କରୁଥିଲେ ତାକୁ ଆଉ କାହା ହାତରୁ ସିନ୍ଦୁର ପିନ୍ଧୁଥିବା ଦେଖି ନିଜକୁ ଆଉ ରୋକି ପାରିଲେନି। ପ୍ରେମିକାର ଗାଁ ମନ୍ଦିରକୁ ଗଲେ ଭଗବାନଙ୍କୁ ସବୁ କଥା ଜଣାଇବା ପାଇଁ, ଆଉ ଶେଷରେ ସେଇ ଭଗବାନଙ୍କ ଆଗରେ ଥିବା ଘଣ୍ଟିରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ଯୁବକ ଜଣକ। ପ୍ରେମିକାର ବାହାଘର ଅନ୍ୟତ୍ର ଥିବାବେଳେ ପ୍ରେମରେ ବିଫଳ ହୋଇ ପ୍ରେମିକାର ଗାଁ ମନ୍ଦିରରେ ଘଣ୍ଟିରେ ଗାମୁଛାରେ ଫାଶି ଦେଇ ପ୍ରେମିକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତ ଯୁବକ ଜଣକ ହେଉଛନ୍ତି ନୀଳଗିରି ଥାନା ହାତୀକୁଟ ଗ୍ରାମର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେତନଟି ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଓରାଚନ୍ଦାବିଲା ଗ୍ରାମର ଶିବ ମନ୍ଦିରରେ। ଖବର ମୁତାବକ ଗୁରୁବାର ଶିବ ମନ୍ଦିର ଭିତରେ ଥିବା ପିତ୍ତଳ ଘଣ୍ଟିରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି ଓରାଚନ୍ଦାବିଲା ଗାଁରେ ଚହଳ ପଡ଼ିଯାଇଥିଲା। ଖବର ପାଇ ବେତନଟି ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତନାଘନା ଆରମ୍ଭ କରି ମୃତକଙ୍କ ମୋବାଇଲରୁ ତାଙ୍କ ପରିଚୟ ପାଇବା ପରେ ପରିବାରବର୍ଗଙ୍କୁ ଖବର ଦେଇଥିଲା ପୁଲିସ। ମୃତକ ଜଣକ ହେଉଛନ୍ତି ହାତୀକୁଟ ଗ୍ରାମର ଦୈତାରୀ ପାତ୍ରଙ୍କ ପୁଅ ରାମଚନ୍ଦ୍ର। ଖବର ପାଇ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ରାମଚନ୍ଦ୍ର ସେହି ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କ ବିବାହ ଅନ୍ୟତ୍ର ହେବାକୁ ଯାଉଥିବାରୁ ଏଥିରେ ବିଚଳିତ ହୋଇ ବେକରେ ଫାଶି ଦେଇ ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଏନେଇ ବେତନଟି ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।